ମୋ ନାଁ ଲିତୁଶ୍ରୀ ପାଲ। ମୁଁ ଯାଜପୁର ରୋଡ଼ରୁ ଆସିଛି ଆଜି ଶନି ଠାକୁରଙ୍କ ପାଖକୁ ପାଣି ଢାଳିବା ପାଇଁ। ମାନସିକ କିଛି ନାହିଁ, ପାଣି ଢାଳିବାକୁ ଆସିଛି ଠାକୁରଙ୍କ ପାଦ ତଳେ। ଗୋଟେ ଘଣ୍ଟା ହେଇଗଲାଣି ଧାଡ଼ିରେ ଛିଡ଼ା ହେଇଛୁ। ବିଶ୍ୱାସ ଠାକୁରଙ୍କ ଉପରେ ମୋର ବହୁତ ଭକ୍ତି। ଠାକୁରଙ୍କ ପାଣି ଢାଳିଲେ ସବୁ ଗ୍ରହ ଅରିଷ୍ଟ ଖଣ୍ଡନ ହେବ। ନା, ବିପଦ ନୁହେଁ। ଠାକୁରଙ୍କ ଆଶୀର୍ବାଦରେ, ଆଶୀର୍ବାଦ ରହିଲେ, ଶୁଭକାମନା ରହିବ, ସବୁ କର୍ମରେ ସଫଳ ମିଳିବ। ନିରଞ୍ଜନ ରାଉତ, ଖଣ୍ଡାହାତା, ୱାର୍ଡ଼ ନମ୍ବର 26, ବ୍ୟାସନଗର ଏକ୍ସ କାଉନସିଲର। ଗ୍ରହରାଜ ଶନୀଶ୍ୱରଙ୍କର ବାର୍ଷିକ ଉତ୍ସବ ଏଠି ଦୀର୍ଘ ଦିନ ହେଲା ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମ ଖଣ୍ଡାହାତା ଗ୍ରାମର ପ୍ରତ୍ୟେକ ଛୁଆ ମାନେ ଶନୀଶ୍ୱର ଯାତ୍ରା ପାଇଁ, ତାଙ୍କ ଉତ୍ସବ ପାଇଁ ଆଜି 8000 ଲୋକଙ୍କ ପାଇଁ ଏଠି ଦହି ପାଣି ବ୍ୟବସ୍ଥା କରିଛନ୍ତି। ବହୁତ ଲୋକ ଖୁସିରେ ପିଇକିରି ଯାଉଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ଏଠି ରହିକି ପୁରା ଆନନ୍ଦର ସହ ଉପଭୋଗ କରି, ଯାତ୍ରା ଉପଭୋଗ କରି, ଏଠି ଆମ ଯେଉଁ ପଣା ପାଣି ପିଉଛନ୍ତି, ଦହି ପାଣି, ତାକୁ ପୁରା ଆରାମ କରି ଘରକୁ ଯାଉଛନ୍ତି। ଆଜିକା ଯେଉଁ ଯେଉଁ ପଣା ପାଣି କି ଯେଉଁ ଦହି ପାଣିର ସମ୍ପୂର୍ଣ୍ଣ ସହଯୋଗ, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହ ଅଟକାଇ, ତାଙ୍କୁ ନେଇ ପାଖରେ ଗ୍ଲାସ୍ ଦେଇ ସେ ପିଇକି ଶାନ୍ତିରେ ଏଠୁ ଫେରୁଛନ୍ତି। ଶନୀଶ୍ୱର ଯାତ୍ରାଙ୍କ ଦିନ ସମସ୍ତେ ରହିକି କାର୍ଯ୍ୟ ବନ୍ଦ କରି ବାଟୋଇମାନଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି କାର୍ଯ୍ୟକାର୍ଯ୍ୟ ଚାଲିଛି। ମୋ ନାଁ ଦେବାଶିଷ ସାହୁ। ମୁଁ ରାଛିପୁରର ବାସିନ୍ଦା। ମାନେ ମୁଁ ତ ଏଇ ଗ୍ରାମର ବାସିନ୍ଦା। ମୁଁ ଛୁଆବେଳୁ ଦେଖି ଆସୁଛି ପ୍ରଭୁଙ୍କ ମହିମା। ବହୁତ ଲକ୍ଷ ଲକ୍ଷ ଲୋକ ବହୁତ ଦୂର ଦୂରରୁ ମାନେ ବସ୍ କରି ରାତିରୁ ଆସି ଏଠି ରୁହନ୍ତି। ରାତିରେ ରହି ରାତି 1ରୁ 2ଟାରୁ ଲାଇନ୍ କରି ଦିନ 5:30 ପର୍ଯ୍ୟନ୍ତ ଲାଇନ୍ କରି ଏଠି ଛିଡ଼ା ହୁଅନ୍ତି କି ଠାକୁରଙ୍କୁ ଦର୍ଶନ ଆଉ ପାଣି ପାଣି ଲଗେଇବା ପାଇଁ। ତ ସେଇ ଯେଉଁ ମହିମା, ସବୁ ଯେତିକି ବି ଭକ୍ତ ଆସୁଛନ୍ତି ଏଠି ଭକ୍ତିର ସହିତ ଆସୁଛନ୍ତି। ଆଉ ଏଠି ସମସ୍ତେ ଭକ୍ତ ବହୁତ ଦୂର ଦୂରରୁ, ବହୁତ କାହିଁ ମାନେ କେଉଁଝର, ମାନେ କେଉଁଝର ଲାଷ୍ଟରୁ ବି ଲୋକ ଏଇଠିକି ଆସିକି ଦର୍ଶନ କରିବାକୁ ଭଗବାନଙ୍କୁ ଆସୁଛନ୍ତି। ତ ଭଗବାନଙ୍କୁ ବହୁତ ମାନେ ବହୁତ ମାନେ ମାନେ ଏମିତିକି ମାନେ ପ୍ରତି ଶନିବାର ତ ମୁଁ ମାନେ ଏମିତି ବିନା ପିଆଜ ରସୁଣ ବି ଖାଏ। ତାପରେ ଭଗବାନଙ୍କୁ ମାନେ ଭଗବାନଙ୍କ ମହିମା ତ କହିଲେ ହବନି। ମାନେ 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 କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ମାନେ ଭଗବାନଙ୍କ ମହିମା ଏମିତି ବି ମୋ ରାତିରେ ସ୍ୱପ୍ନରେ ଏବେ ଆସିଛନ୍ତି ଭଗବାନ କି ତୋ ଲାଇଫରେ କିଛି ବି ଯାହା ବି କିଛି ପ୍ରୋବ୍ଲେମ୍ ହେଲା କି କିଛି ବି ଆସିଲା, ରାତିରେ ମାନେ ମୁଁ ଲିଟରାଲି କାନ୍ଦିକି ଶୋଇଲା ପରେ ଭଗବାନ କୁହନ୍ତି କି ନାଇଁ, ତୋର କିଛି ହେବନି, ତୁ ମୁଁ ତୋ ପାଖରେ ଅଛି ଆଉ ତୋର ସବୁ କିଛି ଭଲ ହେବ। ସେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି। ମୋ ଜୀବନରେ ବହୁତ ମାନେ ମଝିରେ ମାନେ 2-3 ବର୍ଷ ବହୁତ ଟେନସନ୍ରେ ରହିଲି। ମାନେ ଲାଇଫରେ କିଛି ବି ଭଲ ହେଲାନି। ତାପରେ ମଝିରେ ବହୁତ ଟେନସନ୍ ଲାଗିଲା। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜିକା ଡେଟ୍ରେ ମୋ ମାଇଣ୍ଡରେ ବହୁତ ମାନେ ପଜିଟିଭନେସ୍ ଆସିଛି ଆଉ ବହୁତ ଠିକ୍ ଠାକ୍ ଲାଗୁଛି। ମାନେ ବର୍ତ୍ତମାନ ସିଚୁଏସନ୍ ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ମାନେ ଆଶା କରୁଛି ବହୁତ ସଫଳ ସଫଳ ହେବି। ମୋ ନାଁ ପ୍ରିୟଦର୍ଶିନୀ, ଘର ହେଉଛି ଜେନାବି। ମହିମା ରହିছে ସେମିତି। ଆଉ ଠାକୁରଙ୍କ ବିଷୟରେ ମାନସିକ କରିଥିଲି, ଯୋଉ ମାନସିକ ପୁରା ହେଲା, ମୁଁ ଆସିଛି ପାଣି ଢାଳିବାକୁ। ମାନସିକ କରିଥିଲି ସେମିତି ଗୋଟେ ଝିଅ ପାଇଁ ମୋର ମାନସିକ କରିଥିଲି। ଆଉ ଶାଶୁ, ଶ୍ୱଶୁର, ସ୍ୱାମୀ, ମୁଁ ଆଉ ମୋ ଝିଅ ଆସିଲୁଣି। ଆମେ 2-3 ଘଣ୍ଟା ହେଇଗଲା, ଗୋଟେ ଦେଢ଼ ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ ଆଉ ଏବେ ଆସିକି କରୁଛୁ ପାଣି।